ମୋ ସହିତ ସଭାପତି ବିପ୍ର ବାବୁ ଅଛନ୍ତି, କାର୍ଯ୍ୟକାରୀ ସଭାପତି ଆମର ଗୌତମ ବାବୁ ଅଛନ୍ତି, ଅନାଦି ବାବୁ ଅଛନ୍ତି, ଆଉ ତାଙ୍କ ସହିତ ଆମର ନିଆର ବାବୁ ଅଛନ୍ତି, ଆଉ ଆମର ସମସ୍ତ ଭଉଣୀମାନେ, ଭାଇମାନେ, 30ଟା ଜିଲ୍ଲାର ସଭାପତି, ଉପସଭାପତି, ସମ୍ପାଦକ ଅଛନ୍ତି। ଆଜି ଆମର ପ୍ରେସ ମିଟ୍ର ଉଦ୍ଦେଶ୍ୟ ହେଉଛି ଯେ ଆଜ୍ଞା ଦେଖନ୍ତୁ, ସରକାର ନ ଜାଣିପାରି ଯୋଉମାନେ କଳାକାର ନୁହନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇ ଦେଇଛନ୍ତି। କିପରି? ମୋ ପଛରେ ଥିବା ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଯେ କି ଜଣେ ଠକ, ଜଣେ ଟାଉଟର, ଜଣେ ଦଲାଲ, ଜଣେ ଚୋର, ଯେ ଆଜ୍ଞା କାହିଁକି ଆମେ କହୁଛୁ ତାର ଏତଲା କପି ବାହାର କର। ତ ତାଙ୍କର ନାଁରେ ଲକ୍ଷ୍ମୀ ସାଗର ଥାନାରେ ଏତଲା ହେଇଛି। ତ ଆଜ୍ଞା, ଏତଲା କପି ବି ଆପଣଙ୍କୁ ହସ୍ତଗତ କରାଉଛୁ ଯେ କି ଆମ ସଂକୀର୍ତ୍ତନ ମଣ୍ଡଳୀରେ ସିଦ୍ଧାର୍ଥ ଶେଖର ସ୍ୱାଇଁ ଆସି ଯୋଗ ଦେଇଥିଲେ, ଆଜ୍ଞା ମତେ ଗୋଟେ ଦାୟିତ୍ୱ ଦିଅନ୍ତୁ, ମୁଁ ସଂକୀର୍ତ୍ତନ ମଣ୍ଡଳୀରେ କାମ କରିବି। ତ ଆଜ୍ଞା, କାମ କରିବା ବାହାନାରେ ସେ କମ୍ପ୍ୟୁଟରରୁ ସମସ୍ତ ଦସ୍ତାବିଜ, ତଥ୍ୟ, କାଗଜପତ୍ର ଚୋରି କରି ନେଇ ତାକୁ ଏଡିଟ କରି ତ ନିଜେ ବର୍ତ୍ତମାନ ସଭାପତି ହେଇଯାଇଛନ୍ତି। ତ ଆଜ୍ଞା, ଆଇଜିଆର ରେ ଯୋଉଠି ମେମୋରାଣ୍ଡମ ରେ ସଭାପତି ବିପ୍ରବର ଦାସ ରହିଛନ୍ତି, ବିପ୍ରବର ସାହୁ ରହିଛନ୍ତି, ତ ସିଦ୍ଧାର୍ଥ ଶେଖର ସ୍ୱାଇଁ କିପରି ସଭାପତି ହେବେ? ତେଣୁ ସେ କଣ କରିଛନ୍ତି? କିଛି ସ୍ତ୍ରୀ ଲୋକଙ୍କୁ ପ୍ରଲୋଭନ ଦେଖାଇ ତାଙ୍କୁ ଗୋଟେ ଲୁଗା ଦବା ବାହାନା କରି 50-100 ଜଣଙ୍କୁ ଲୁଗା ବାଣ୍ଟି ଦେଇଛନ୍ତି। ତ ଆଜ୍ଞା, ଲୁଗା ବାଣ୍ଟିବା ପରେ ଯୋଉ ପଇସା ଆମର ଆକାଉଣ୍ଟରେ ଥିଲା ତାକୁ ହରିଲୁଟ କରିଛନ୍ତି। ଆଉ ତାପରେ ଯାଇକିରି କଲଚରାଲ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କ ପାଖରେ ପହଞ୍ଚି ତାଙ୍କୁ ଦେଇଛନ୍ତି ଯେ ଏ ସବୁ ହଉଛି ସମସ୍ତ କଳାକାର ମାନେ, ଆଙ୍କୁ ସରକାରଙ୍କ ତରଫରୁ ଯାହା ଅନୁକମ୍ପା ଅଛି ଦିଆଯାଉ। ତ ମନ୍ତ୍ରୀ ଦେଖିଲେ ଆଉ ତ କେହି ପ୍ରଥମରୁ ଯାଇନାହାନ୍ତି। ତ ମନ୍ତ୍ରୀ ଦେଖିଲେ ଇଏ ବୋଧେ ଠିକ କଳାକାର ଆଉ ଆଙ୍କର କାଗଜପତ୍ର ଠିକ ଭାବି ତ ତାକୁ ରଖି ସାଙ୍ଗେ ସାଙ୍ଗେ ପଇସା ଦବାର ବ୍ୟବସ୍ଥା କରିଛନ୍ତି ସରକାରଙ୍କ ତହବିଲରୁ। ତ ଆଜ୍ଞା, ତାଙ୍କ ଗୋଷ୍ଠୀରେ କୌଣସି ବ୍ୟକ୍ତି ନାହାନ୍ତି। ଯିଏ ସବୁ ଏଇ ଗୋଷ୍ଠୀରୁ ଯାଇ ଲୁଗା ପିନ୍ଧିଛନ୍ତି କିମ୍ବା ତାଙ୍କୁ ପ୍ରଲୋଭନ ଦେଖାଇକିରି ନେଇଛନ୍ତି, ତ ସିଏ ହଉଛନ୍ତି ସେଇ ଡୁପ୍ଲିକେଟ ଗୋଷ୍ଠୀ। କିନ୍ତୁ ଗୋଟିଏ ଗୋଷ୍ଠୀ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ଲୋକକଳା ପରିଷଦ, ଆମର ଗୋଟିଏ ସଂଘ। ଅଲ୍ ଓଡ଼ିଶାରେ 30ଟା ଜିଲ୍ଲାରେ ପାଖାପାଖି 10 ଲକ୍ଷ ସଂକୀର୍ତ୍ତନ ମଣ୍ଡଳୀର କଳାକାର ମାନେ ଅଛନ୍ତି। ଆମର ସଭାପତି ବିପ୍ରବର ସାହୁ, ଯେ କି ଓରିଜିନାଲ ସଭାପତି, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ତାପରେ ବିପ୍ରବର ସାହୁ ମହୋଦୟ ଆଉ ଅନାଦି ବାବୁ, ଗୌତମ ବାବୁ ଆଉ ଆମର ଭାଇ ଭଉଣୀ ମାନେ ସମସ୍ତେ ଯାଇ ଲକ୍ଷ୍ମୀ ସାଗର ଥାନାରେ ଏଇ ବାବଦରେ ଏତଲା ମଧ୍ୟ ଦେଲେ। ତ ଯେତେବେଳେ ପୋଲିସ ପୋଲିସ ଦେଖନ୍ତୁ, ଯେତେବେଳେ ଯେତେବେଳେ ପୋଲିସ ହେଲା କି ଆଜ୍ଞା ଦେଖନ୍ତୁ, ଏତଲାର କେସ୍ ନମ୍ବର, ଦଫା ସବୁ ଡିଟେଲ ଅଛି। ଏତଲା କପିଟା ବି ଦେଇଦବା। ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ପୋଲିସ ତାଙ୍କୁ ଡାକିଲେ ଯେ ଆପଣ ଜଣେ ଭଦ୍ରଲୋକ, ଆପଣଙ୍କ ନାଁରେ ଆଲିଗେସନ ହଉଛି, ଆପଣ ଆସି ଥାନାରେ ଦେଖା କରନ୍ତୁ, ତ ସେ ବାବୁ ଆଉ ଆସିଲେ ନାହିଁ କି ଦେଖା କଲେ ନାହିଁ, ତ ଲୁଚିକି ବୁଲିଲେ। ତ ପାଖାପାଖି ଆମେ ସୂର୍ଯ୍ୟବଂଶୀ ସୁରଜ ସାରଙ୍କ ପାଖରେ ଭେଟି ଜଣେଇଲା ପରେ ସେ ଆମକୁ କହିଲେ, ଆଜ୍ଞା ଆମେ ତ ଅଜାଣତରେ ପଇସା ଦେଇଛୁ, ତାକୁ ଆଉ ରିଟର୍ନ ଆଣିପାରିବୁନି। ଆଉ ପାଖାପାଖି 100+ ଲୋକଙ୍କୁ ପଇସା ଭୁଲରେ ଯାଇଛି ଭାରି। ତେଣୁ ଆମେ ଆଜିର ପ୍ରେସ ମିଟ୍ରେ ସମସ୍ତ କଳାକାର, ଯୋଉମାନେ ସଂକୀର୍ତ୍ତନ ମଣ୍ଡଳୀର ଅରିଜିନାଲ କଳାକାର, ଆମର 30ଟା ସଂଗଠନରେ ଅଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଜଣେଇଛୁ। ସମସ୍ତେ ଆସିବେ। 10 ଲକ୍ଷ ସଂକୀର୍ତ୍ତନ ମଣ୍ଡଳୀରୁ ପାଖାପାଖି 3 ଲକ୍ଷ ଲୋକ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚେଇବୁ। ଆପଣଙ୍କ ସାମ୍ନାରେ ଗଣମାଧ୍ୟମରେ ମଧ୍ୟ ତାହା ବିବୃତି ରଖୁଛୁ। କିନ୍ତୁ ଆଜି ଆମର ଏକମାତ୍ର ଦାବି, ସିଦ୍ଧାର୍ଥ ଶଙ୍କର ସାହୁକୁ ସରକାର, ସରି, ସିଦ୍ଧାର୍ଥ ଶଙ୍କର ସ୍ୱାଇଁକୁ ଗିରଫ କରାଯାଉ ଆଉ ତାଙ୍କୁ କାହିଁକି କେତେ ଲୋକଙ୍କ ଠାରୁ ଲୁଟିଛନ୍ତି ତାଙ୍କୁ ସେ ବାବଦରେ ଆଦାୟ କରାଯାଉ ଆଉ ଯାହା ଆଇନର ଦଣ୍ଡ ଅଛି ତାଙ୍କୁ ସେ ଦଣ୍ଡ ପ୍ରଦାନ କରାଯାଉ। ତେଣୁ ନିଶ୍ଚିନ୍ତ ରୂପେ ଏହା ଆମର ଆଜି ପ୍ରେସ୍ ବିବୃତିର ଆଲୋଚନା ଆଉ ପ୍ରେସ୍ ରିଲିଜ। ସମସ୍ତ ଭାଇ ଭଉଣୀ ମାନଙ୍କୁ, ମିଡିଆର ଚତୁର୍ଥ ସ୍ତମ୍ଭ ଭାଇ ଭଉଣୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଗଣମାଧ୍ୟମ ସାମ୍ନାରେ ଚୋରମାନଙ୍କୁ ସାଇଡ୍ କରାଯାଉ, ତାଙ୍କୁ ଆଇନର କାଠଗଡ଼ାକୁ ପଠାଯାଉ ଆଉ ପ୍ରକୃତ ଓରିଜିନାଲ ଯିଏ ସଂକୀର୍ତ୍ତନ ମଣ୍ଡଳୀର ଯୋଉମାନେ ଅଛନ୍ତି କଳାକାର, ତାଙ୍କୁ ସରକାରଙ୍କ ଅନୁକମ୍ପା ଯୋଗାଇ ଦିଆଯାଉ।